ମାଉସୀ ନିକେ ଆଇଲି ସେ ପହିଲା ଯେ ବୁଢ଼ୀ ମାଉସୀ ବଇଥିଲା ତାକେ ପଚାରିଲେ କେନ୍ତା ଯାଏସୁ ବୋଲେ କି ହେନ୍ତି ଯାଏସି ନ ବୋଲା ତମେ ମାନଙ୍କର ବି ତ ବୟସ ହେଲା ନ ହସ୍ପିଟାଲ ପତର ଗଲେ କେନ୍ତା କରି ଯାଏସ ରୁଢ଼ ଘାଟ ତ ଭାଙ୍ଗି ଆବାସ ଯୋଜନା ଥି ଘର ପିଛୁ କେ ନାଇଁ ପାଇବା ନା ଘର ନାଇଁ ପାଇବା ଏ ଦିହ ପାଇଁ ନସିଗଲା ମା ମାନଙ୍କର ଯଦି ଗର୍ଭବତୀ ମା ମାନଙ୍କୁ ହସ୍ପିଟାଲ ପତର କେନ୍ତା ବୁହିକି ନେସ କେନ୍ତା ଆମ୍ବୁଲାନ୍ସ ଆସି ନା ବହି କରତେ ନଉଛ ନା ଆର କାଁ କର୍ମ ତା ଭାଇ ଭତ୍ତା ପାଇସୁ କେ ଭତ୍ତା ପାଇସୁ କେତେ ବରଷ ହେଲା ନା ପାଇବାର ମୁଇଁ ଲେଖି କରି ଦେଇଛୁ ହଁ ଲେଖି କରି ଦେଇଛେ ନେ ସବୁ କରିଛେ ନେ ନେଇ ଦେବା ନେ ନାଇଁ ଭତ୍ତା ନାଇଁ ଦେବା ହଁ ନାଇଁ ଦେବା ତମେ ତମେ ଭତ୍ତା ପାଇସୁ କି ନାଇଁ ପାଇବା ନାଇଁ ପାଇବା ତୁମର ସମସ୍ତଙ୍କୁ ଷାଠିଏ ବରଷ ଉପର କେ ହେଲା ନ କି ନାଇଁ ତମକୁ ହେଲା ନା ଷାଠିଏ ଉପର କେ ନାଇଁ ମିଲବାର ଲେଖି କରି ଦେଇଛ କି ନାଇଁ ଦେଇ ଲେଖି କରି ଦେଇଛୁ କି ନାଇଁ କି ତମର ଜିନିଷ ଘିନି ଆସି କେ ଘିନି ଆସନ୍ତ ନା ବଞ୍ଜନ ମାନେ ସନ୍ ନା କିଏ ବଞ୍ଜନ ମାନେ ବଞ୍ଜାରୀ ମାନେ ବଞ୍ଜନ ମାନଙ୍କୁ ବଞ୍ଜନ ବେପାରୀ ମାନେ ଓ କା ବେପାରୀ କେ ତମେ ତମର ଭାଷା ଦି କାମ ଉଲସ ବଞ୍ଜନ ମାନେ କରସ ବଞ୍ଜାର ନେତା ମନ୍ତ୍ରୀ ଗାଁ କେ କେବେ ଦେଖିଛ କେ ନେଇ ଦେଖ ମାର ଗାଁ ନେତା ମନ୍ତ୍ରୀ ସେ ଭୋଟ ଲାଗି ଓ ତ ଆର ବର୍ଷ ହେଲା ନାଇଁ ନା ଭୋଟ ସରିଲେ ଭୋଟ ଲାଗି ମା ବା ବୋଲି କହୁଛନ୍ ଆର ବର୍ଷ ହେଲା ନାଇଁ ନା କାଁ କରବୁ ଇନ ବି ସେ ସମାନ କଥା ଯେତେବେଳେ ଭୋଟ ଆସି ନେତା ମନ୍ତ୍ରୀ ଆସନ୍ ଛୁଆ ଠାନୁ ବୁଢ଼ା ସବକୁ ମୁଡ଼ିଆ ମାରସନ୍ ଆଉ ମୁଡ଼ିଆ ମାରିକରି ଭୋଟ ନେଇ ଯାଏସନ୍ ଆଉ ଭୋଟ ନେଲା ପରେ ଏଇ ଗାଁକେ ଭୁଲି ଯାଏସନ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।